ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର 1, ଆହୁରି ଘନ କୁହୁଡ଼ି ସହିତ ପୁଣି ବର୍ଷା। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନ କୁହୁଡ଼ି ବହଳ ଚାଦରରେ ଆଚ୍ଛାଦିତ ହୋଇ ରହୁଛି, ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି, ସମୁଦ୍ରରୁ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେଉଛି। ଆଗକୁ ଆହୁରି 7 ଦିନ ଏହିପରି ଘନ କୁହୁଡ଼ି ଜାରି ରହିବ ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 22 ଓ 23 ତାରିଖରେ 5ଟି ଜିଲ୍ଲାରେ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ରାଜ୍ୟରେ କମିବ 50% ସଡ଼କ ଦୁର୍ଘଟଣା। ଉଦ୍ଯାପିତ ହେଲା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା ଇ ଚେକ୍ ଗେଟ୍ ବ୍ୟବସ୍ଥା। ଏହି ବ୍ୟବସ୍ଥା ଆଣିକି ଅନ୍ୟ ରାଜ୍ୟର ଗାଡ଼ି ଓଡ଼ିଶା ଆସିବା ପୂର୍ବରୁ ଅନ୍ଲାଇନ୍ରେ ଗେଟ୍ ପ୍ରବେଶ ହୋଇପାରିବ। ଏହି ବ୍ୟବସ୍ଥାକୁ ଉଦ୍ଘାଟନ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା ଯେ ଆମର ଲକ୍ଷ୍ୟ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ 50% କମ୍ କରିବା। ପରିବହନ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବା ଉଚିତ। ଓଡ଼ିଶାରେ ଏହାକୁ କଡ଼ାକଡ଼ି ଅନୁପାଳନ କରାଯିବ। ନମ୍ବର 3, ଗ୍ୟାରେଣ୍ଟି କାର୍ଡ଼ ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଗକୁ ବିଧାନସଭା ନିର୍ବାଚନ, ସେଥିପାଇଁ ମାହୋଲ ସରଗରମ। ଭୋଟରକୁ ଆପଣାଇବା ପାଇଁ ନୂଆ ତାରିଖା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାରି କରିଛନ୍ତି ଗ୍ୟାରେଣ୍ଟି କାର୍ଡ଼। ରାଜ୍ୟରେ କ୍ଷମତାକୁ ଆସିଲେ 10ଟି କାମ ନିଶ୍ଚିତ କରିବେ ବୋଲି କେଜରିୱାଲ ଗ୍ୟାରେଣ୍ଟି ଦେଇଛନ୍ତି। ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ଯୋଗାଣ, 24 ଘଣ୍ଟାର ପାଣି ଯୋଗାଣ, ମାଗଣା ବସ୍ ଯାତ୍ରା ଓ ପ୍ରତ୍ୟେକ ଶିଶୁଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଯୋଗାଇ ଦେବାକୁ କେଜରିୱାଲ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ସହ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା, ଯମୁନା ନଦୀ ସଫା କରିବା ଓ ପ୍ରତ୍ୟେକ ବସ୍ତିବାସିନ୍ଦାକୁ ଘର ଯୋଗାଇ ଦେବାକୁ କେଜରିୱାଲ ଗ୍ୟାରେଣ୍ଟି ଦେଇଛନ୍ତି। ନମ୍ବର 4, ଯାନବାହନ ଓ ଜନଗହଳିକୁ ନିୟନ୍ତ୍ରଣ କରିବେ ଘୋଡ଼ାସବାର ପୁଲିସ। ଯାନବାହନ ଏବଂ ଜନଗହଳି ନିୟନ୍ତ୍ରଣ ଲାଗି 88 ବର୍ଷର ବ୍ୟବଧାନ ପରେ ପୁଣି ମୁମ୍ବାଇରେ ମୁତୟନ ହେବ ଘୋଡ଼ାସବାର ପୁଲିସ ୟୁନିଟ୍। ଏବର୍ଷ ସାଧାରଣତନ୍ତ୍ର ଦିବସ ପରେଡ଼ରେ ଅଂଶଗ୍ରହଣ କରିବା ପରେ ଉକ୍ତ ଘୋଡ଼ାମାନଙ୍କୁ ଡ୍ୟୁଟିରେ ଛଡ଼ାଯିବ ବୋଲି ରବିବାର ଦିନ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି। ନମ୍ବର 5, ଶିରିଡ଼ି ବନ୍ଦକୁ ପ୍ରତ୍ୟାହାର କଲେ ଆନ୍ଦୋଳନକାରୀ। ଶିରିଡ଼ି ବନ୍ଦ ଆନ୍ଦୋଳନକୁ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରତ୍ୟାହାର କରି ନିଆଯାଇଥିବା ଜଣାପଡ଼ିଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିବାରୁ ଏହାକୁ ସାମୂହିକ ଭାବେ ପ୍ରତ୍ୟାହାର କରାଯାଇଥିବା କୁହାଯାଇଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତଥା ଶିବସେନା ସୁପ୍ରିମ ଉଦ୍ଧବ ଠାକରେ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଦେଇଥିବା ବୟାନକୁ ଆଜି ପ୍ରତ୍ୟାହାର ନ କରିଲେ ପୁଣି ଆନ୍ଦୋଳନ ଚାଲିବ ବୋଲି ଶିରିଡ଼ିର ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି। ନମ୍ବର 5, ଓଡ଼ିଶାରୁ ସମ୍ପର୍କ କାଟିବ ଆମେରିକୀୟ ବିଦ୍ୟୁତ୍ କମ୍ପାନୀ। ପାଖାପାଖି 22 ବର୍ଷର ସମ୍ପର୍କ ତୁଟାଇ ଆମେରିକୀୟ ବିଦ୍ୟୁତ୍ କମ୍ପାନୀ AES ଓଡ଼ିଶା ଛାଡ଼ିବାକୁ ମନସ୍ଥ କରିଛି। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନରେ ଥିବା 49% ଅଂଶଧନ କମ୍ପାନୀ ଯେକୌଣସି ମୁହୂର୍ତ୍ତରେ ବିକ୍ରି କରିଦେବ। ଏନେଇ ପ୍ରସ୍ତୁତି ଅନେକ ବାଟ ଆଗେଇ ଗଲାଣି। ଆଦାନୀ ପାୱାର ଲିମିଟେଡ୍କୁ ଏହି ଅଂଶଧନ ବିକ୍ରି କରିବା ଲାଗି ଆପାତତଃ ଆଲୋଚନା ହୋଇଥିବା ଖବର ହସ୍ତଗତ ହୋଇଛି। ନମ୍ବର 6, ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶା ପ୍ରଶଂସନୀତ। ରାଜ୍ୟର 114ଟି ପୌରସଂସ୍ଥା ମଧ୍ୟରୁ 110ଟିକୁ କେନ୍ଦ୍ର ସରକାର ତୃତୀୟ ପକ୍ଷ ଆକଳନ ଆଧାରରେ ବାହ୍ୟ ମଳମୁକ୍ତ ପୌରାଞ୍ଚଳରେ ପ୍ରମାଣପତ୍ର ଦେଇଛନ୍ତି। ODF ମାନ୍ୟତା ପାଇବା ପରେ ପୌରସଂସ୍ଥାଗୁଡ଼ିକ ODF++ ମାନ୍ୟତା ପାଇବା ଲାଗି ମଳ ବିଶୋଧନ ପ୍ଲାଣ୍ଟ ନିର୍ମାଣ ଚଳାଇଛନ୍ତି। ଏବେ ସୁଦ୍ଧା 10ଟି ପ୍ଲାଣ୍ଟ କାର୍ଯ୍ୟକ୍ରମ ହୋଇଥିଲା ବେଳେ 52ଟିର ନିର୍ମାଣ କାର୍ଯ୍ୟ ଚାଲିଛି। ସେହିପରି ପୌରାଞ୍ଚଳରେ 1,32,524 ବ୍ୟକ୍ତିଗତ ପାଇଖାନା, 5,213 ଗୋଷ୍ଠୀ ପାଇଖାନା, 4,421 ସର୍ବସାଧାରଣ ପାଇଖାନା ନିର୍ମାଣ ହୋଇଛି। ସ୍ୱଚ୍ଛ ଭାରତ ମିଶନରେ ଥିବା ଧାର୍ଯ୍ୟ ଲକ୍ଷ୍ୟଠାରୁ ଏହି ସଂଖ୍ୟା ଅଧିକ। ତେଣୁ ସ୍ୱଚ୍ଛ ଭାରତ ସର୍ବେକ୍ଷଣରେ ଗତ 17ତମ ସ୍ଥାନରେ ଥିବା ଓଡ଼ିଶା ଏଥର ଭଲ ର୍ୟାଙ୍କ ପାଇବ ବୋଲି ନଗର ଉନ୍ନୟନ ବିଭାଗ ଆଶା ରଖିଛି। ନମ୍ବର 7, K4 ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା କଲା ଭାରତ। ଭାରତ ଆଜି ଆନ୍ଧ୍ରପ୍ରଦେଶ ତଟରେ 3500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖୁଥିବା ପରମାଣୁ ଅସ୍ତ୍ରବାହକ K4 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଦ୍ୱାରା ବିକଶିତ ହୋଇଥିବା ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସ୍ୱଦେଶ ନିର୍ମିତ ପରମାଣୁ ବୁଡ଼ା ଜାହାଜ INS ଅରିହନ୍ତରେ ମୁତୟନ କରାଯିବ। ଏହି କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ପରେ ଭାରତର ପରମାଣୁ ଆକ୍ରମଣ କ୍ଷମତା ଆହୁରି ଶାଣିତ ଓ ଶକ୍ତିଶାଳୀ ହୋଇଛି। ସମଗ୍ର ଏସିଆରେ ଭାରତକୁ ଏକ ନୂଆ ଶକ୍ତିର ପରିଚୟ ଦେଇଛି। ନମ୍ବର 9, ରାଜଧାନୀରେ ଖୋଲିଲା ନର୍ସରୀ ଅରାଗ୍ନିସ୍। ଉତ୍ତରା ଛକରେ ପ୍ରଥମ ଇଣ୍ଡୋର ପ୍ଲାଣ୍ଟ ନର୍ସରୀ ଅରାଗ୍ନିସ୍ ରବିବାର ଉଦ୍ଘାଟିତ ହୋଇଛି। ଏଥିରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ମୁଖ୍ୟ
ସୁବ୍ରତ ବାଗ୍ଚି ଓ ତାଙ୍କ ଧର୍ମପତ୍ନୀ ସୁସ୍ମିତା ବାଗ୍ଚି ଅତିଥି ଭାବେ ଯୋଗ ଦେଇ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅରାଗ୍ନିଲ ମୁଖ୍ୟ ତଥା ଜଣାଶୁଣା ବ୍ୟବସାୟୀ ମହମ୍ମଦ ଏଖଲାଙ୍କ କହିବା ଅନୁଯାୟୀ ଏହି ନର୍ସରୀରେ ଅର୍କିଡ୍, ସୁକ୍ଲେନ୍ ବା ରସାଳ ତଥା କଣ୍ଟା ଜାତୀୟ ଭଳି 150 ପ୍ରକାରର ଛୋଟ ବଡ଼ ବୃକ୍ଷ ରହିଛି। ଏଭଳି ବୃକ୍ଷ ଦୂଷିତ ବାୟୁକୁ ସ୍ୱଚ୍ଛ କରିବା ସହ ପରିବେଶର ସୁରକ୍ଷା କରିବାରେ ସହାୟକ ହେବ। ନମ୍ବର 10, ଭୋଡ଼ାଫୋନ୍ କର୍ମଚାରୀଙ୍କୁ ଗ୍ରୀଷ୍ମ ଅଫର୍। ଭୋଡ଼ାଫୋନ୍ ନ୍ୟୁଜିଲାଣ୍ଡ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ଗ୍ରୀଷ୍ମରେ କମ୍ପାନୀ ତା'ର କର୍ମଚାରୀମାନଙ୍କୁ ଶୁକ୍ରବାର ଦିନ ଅଧା ଛୁଟି ପ୍ରଦାନ କରିବାକୁ ଚିନ୍ତା କରିଛି। କର୍ମଚାରୀମାନେ ଶୁକ୍ରବାର ଦିନ 2 ପର୍ଯ୍ୟନ୍ତ କାମ କରି ଘରକୁ ଯାଇପାରିବେ। ତେବେ କଲ୍ ସେଣ୍ଟର କର୍ମଚାରୀଙ୍କ ପରି ଆଉ କିଛି କର୍ମଚାରୀ ଏହି ଛୁଟି ମିଳିବ ନାହିଁ। ଯେଉଁ କର୍ମଚାରୀମାନେ ଛୁଟି ନେଲେ ସେବକୁ ବିଶେଷ ପ୍ରଭାବିତ କରିବ ନାହିଁ, ସେହିମାନେ ଅଧା ଦିନ କାମ କରି ଛୁଟିରେ ରହିପାରିବେ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।